କଳଙ୍କ ହି ଥାଇ କଳାକାର କୋଳେ କରଇ ନେତ୍ର ରଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିସ ମଣ୍ଡନ। ତ ଏହା ତୁମମାନଙ୍କର ଅର୍ଥାନ୍ତର ନ୍ୟାସ ଅଳଙ୍କାରର ଅନ୍ତର୍ଭୁକ୍ତ ବୋଲି ଆମେ ଜାଣିଛେ। ତ ଏଥିରେ କ'ଣ ପାଇଁ ଅର୍ଥାନ୍ତର ନ୍ୟାସ ହେଇଛି? ଅର୍ଥାନ୍ତର ନ୍ୟାସ କହିଲେ ବୁଝିବା କ'ଣ? ଗୋଟିଏ ଅର୍ଥ ବୁଝେଇବା ପାଇଁ ଆଉ ଗୋଟିଏ ଅର୍ଥ ଉପରେ ସେ କ'ଣ କରୁଛି ଏଠି? ନ୍ୟସ୍ତ ହେଉଛି, ନ୍ୟାସ ହେଉଛି, ବା ଆମେ ଯାହାକୁ କହିଥାଉ ପିଲେ, ସମାହିତ ମଧ୍ୟ ହେଉଛି। ଗୋଟିଏ ଅର୍ଥ ଅନ୍ୟ ଅର୍ଥକୁ କିଭଳି ଭାବରେ ସମର୍ଥନ କରୁଛି? ଏ ଜାଗାରେ କେଉଁ ଅର୍ଥଟା ସମର୍ଥନ କରୁଛି? ଯଦି ଆମେ ଦେଖିବା, କଳାକାର କହିଲେ କାହାକୁ ବୁଝାଏ? ଚନ୍ଦ୍ରକୁ ବୁଝାଏ। ଚନ୍ଦ୍ରରେ କଳଙ୍କ ଅଛି, କିନ୍ତୁ ତଥାପି ସିଏ ମନୋହର ଦେଖାଯାଉଛି। ସେଇଭଳି ଭାବରେ ସ୍ୱଭାବ ଯାହାର ସୁନ୍ଦର ଅଛି ନା, ତାର ଅଙ୍ଗକୁ ସବୁ ପୋଷାକ ପରିଧାନ କଲେ ସେ ସୁନ୍ଦର ହିଁ ଦେଖାଯିବ। ତାହେଲେ ଏଇ ଜାଗାରେ ତମର ଚନ୍ଦ୍ରରେ କଳଙ୍କ ଥିବା କଥାଟି ଏଇ ସ୍ୱଭାବ ସୁନ୍ଦର ଅଙ୍ଗ କଥାକୁ କିଭଳି ଭାବରେ ସମର୍ଥନ କରୁଛି? ଦୁହେଁ ଦୁହିଁଙ୍କୁ ମାନେ ସମର୍ଥନ କରିକି ଆଗେଇ ଯିବା, ମାନେ କହନ୍ତି ନା, ମାନେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ସମର୍ଥନ ହିଁ କରୁଛେ। ତ ଏଠି ବି ସେଇ ସମାନ ଜିନିଷ ଦେଖାଯାଇଛି। ଆଉ ଅର୍ଥାନ୍ତର ନ୍ୟାସ ଅଛି ମାନେ ନିହାତି କାହା ଉପରେ ସିଏ ଗୋଟେ ନିର୍ଭର କରୁଛି, ବା ନିଜ ଯାହା ଅର୍ଥ ରହିଛି ତାକୁ କ'ଣ କରିବା ପାଇଁ, ସାହାଯ୍ୟ କରିବା ପାଇଁ ସେ ଅର୍ଥକୁ ଆଉ ଜଣେ ଅର୍ଥ ପ୍ରକାଶ କରୁଛି। ଏଇ ହିସାବରେ ଆମେ ଜାଣିପାରିବା ଯେ ଅର୍ଥାନ୍ତର ନ୍ୟାସ ଅଳଙ୍କାର କେଉଁଟା ହେଇଛି ଆଉ କିଭଳି ଭାବରେ। ଅନ୍ୟ ଗୁଡ଼ିକ ପଙ୍କ୍ତି ତ ଆମେ ପଢ଼ୁଛେ, ସେ ଅନ୍ୟ ପଙ୍କ୍ତି ଗୁଡ଼ାକୁ ବି ଏମିତି ଭାବରେ ଆମେ ବୁଝିପାରିବା ଯେ ଅର୍ଥାନ୍ତର ନ୍ୟାସ ଅଳଙ୍କାର ହେଇଛି ବୋଲିକିନା। ତ ଏଇଭଳି ଭାବରେ ସର୍ଟସ୍ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇକି ରୁହ। ଧନ୍ୟବାଦ, ଜୟ ଜଗନ୍ନାଥ।